ମୁଁ ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର ସାଧାରଣ ସମ୍ପାଦକ। ଆଜି ପ୍ରୋଗ୍ରାମ ହେଉଛି ପରିକଳ୍ପନା, ଯେଉଁ ଗୋଟେ ମୁଖପତ୍ର କଳ୍ପନା ସାହିତ୍ୟ ସାଂସ୍କୃତିକ ପରିଷଦର, ତା'ର ପୂଜା ସଂଖ୍ୟା, ଦଶହରା ଏବଂ ଦୀପାବଳି ସଂଖ୍ୟା ଉନ୍ମୋଚିତ ହେଲା। ଏହି ଉନ୍ମୋଚନ ସଭାରେ ବିଶିଷ୍ଟ ବ୍ୟକ୍ତିତ୍ୱ, ସର୍ବପ୍ରଥମେ ଆଜିର ପ୍ରୋଗ୍ରାମର ଶ୍ରେୟ ମୁଁ ଦେବି ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟଙ୍କୁ, ଯାହାଙ୍କ ଦ୍ୱାରା ପ୍ରତିଟି କାର୍ଯ୍ୟକ୍ରମ ସଫଳ ଦିଗରେ ଗତି କରୁଛି। ସେ ମୋତେ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତି, ଜେନା ବାବୁ ପ୍ରୋଗ୍ରାମ କରନ୍ତୁ, ନିଶ୍ଚିତ ଭାବରେ ପ୍ରୋଗ୍ରାମ ସଫଳ ହେବ ଏବଂ ମୁଁ ସବୁବେଳେ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମ କରୁଛ, ମୁଁ ତୁମ ପାଖେ ପାଖେ ଅଛି। ତେଣୁ ତାଙ୍କ ଦ୍ୱାରା ଆଜି ପ୍ରୋଗ୍ରାମ ସଫଳ ହେଇଛି। ଡାକ୍ତର ରବିନାରାୟଣ ପଣ୍ଡା, ସହଯୋଗୀ ଅଧ୍ୟାପକ, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। କଳ୍ପନା ସାହିତ୍ୟ ଏବଂ ସଂସ୍କୃତି ପରିଷଦ ତରଫରୁ ଏକ ସାହିତ୍ୟ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କଳ୍ପନାର ମୁଖପତ୍ର ପରିକଳ୍ପନା ନାମକ ଏକ ନାରୀ ଭିତ୍ତିକ ପତ୍ରିକାର ଉନ୍ମୋଚନ ହୋଇଥିଲା। କଳ୍ପନା ସାହିତ୍ୟ ସଂସ୍କୃତି ସଦାସର୍ବଦା ପ୍ରାରମ୍ଭରୁ ବିଭିନ୍ନ ପ୍ରକାର ନୂତନ କଳ୍ପନା ତତ୍ସହିତ ନୂତନ ପରିକଳ୍ପନା ସହିତ ଜଡ଼ିତ। ଆଜିର ସଭାର ମୁଖ୍ୟ ବିଷୟ ଥିଲା ନାରୀ ସଚେତନତା ଏବଂ ବର୍ତ୍ତମାନ ଯୁଗରେ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କର ଭୂମିକା। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେ ସମୟରୁ ନାରୀମାନଙ୍କର ଗୁରୁତ୍ୱ ରହିଆସିଛି, କାରଣ ଭଗବାନଙ୍କର ମନ୍ତ୍ରିମଣ୍ଡଳରେ ସମସ୍ତ ବିଭାଗ, ମୁଖ୍ୟ ବିଭାଗ ଗୁଡ଼ାକ ସବୁ ଯାକ ଦେବୀମାନଙ୍କ ହାତରେ ରହିଲା ଏବଂ ଗୌଣ ବିଭାଗ ସବୁ ଦେବତାମାନଙ୍କ ହାତରେ ରହିଲା। ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେତେବେଳେ ନାରୀମାନଙ୍କର ଅଗ୍ରାଧିକାର ରହିଥିଲା, କାହିଁକିନା ମାଆଙ୍କର ପ୍ରରୋଚନାରେ ରାମଚନ୍ଦ୍ରଙ୍କ ଭଳିଆ ରାଜା ସେ ବନସ୍ତକୁ ଯାଇଥିଲେ। ଯେତେବେଳେ ଦ୍ୱାପର ଯୁଗ ଆସିଥିଲା, ସେତେବେଳେ ନାରୀମାନଙ୍କର ଭୂମିକା ରହିଥିଲା। କାହିଁକି ସାମାନ୍ୟ ଯେତେବେଳେ ପଚାରିଲେ ରାଜା ଦ୍ରୁପଦ ଶିବଙ୍କୁ ଯେ ଦୁର୍ଯ୍ୟୋଧନ କେମିତି ମରିବ ମୋ ଦ୍ୱାରା, ସେ ଶିବ ହସିଦେଲେ, କହିଲେ ତୋ ଭଳିଆ ହଜାରେ ଦୁର୍ଯ୍ୟୋଧନ, ଏଇ ଯେଉଁ ହଜାରେ ରାଜା ହେଲେ ଦୁର୍ଯ୍ୟୋଧନକୁ ମାରିପାରିବୁନୁ, କିନ୍ତୁ ତୁ ଗୋଟେ ଯଜ୍ଞ କର, ସେ ଯଜ୍ଞରୁ ଗୋଟେ କନ୍ୟା ସମ୍ଭବ ହେବ, ସେ କନ୍ୟା ଦ୍ୱାରା ହିଁ ଦୁର୍ଯ୍ୟୋଧନ ମୃତ୍ୟୁ ହେବ। ତେଣୁ ଦୁର୍ଯ୍ୟୋଧନ ଭଳିଆ ରାଜା, ଅହଙ୍କାରୀ ରାଜାର ମୃତ୍ୟୁର କାରଣ ଥିଲେ ଦ୍ରୌପଦୀ। ଏବଂ ସତ୍ୟଯୁଗ, ଆଜି କଳିଯୁଗରେ ବି ମଧ୍ୟ ନାରୀମାନଙ୍କର ଭୂମିକା ସେଇଭଳିଆ ରହିଛି। ନାରୀମାନଙ୍କୁ ସମ୍ମାନ ଦେବା କଥା। ନାରୀ ବର୍ତ୍ତମାନ ଅବହେଳିତ ବି ନୁହନ୍ତି, ତାଙ୍କୁ ଅବହେଳିତ ଭାବିବା କଥା ନୁହେଁ। ଅବଳା କେବେ ଦୁର୍ବଳା ନୁହେଁ। ଅବଳା ହେଉଛି, ନାରୀ ହେଉଛି ସଦାସର୍ବଦା ସବଳା, କାରଣ ସେ ସୃଷ୍ଟିକୁ ସଞ୍ଚାଳନ କରି ରଖିଛି। ତେଣୁ ନାରୀକୁ ଶତ ଧନ୍ୟବାଦ, ଶତ ପ୍ରଣାମ। ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ପରିକଳ୍ପନାର ପୂଜା ସଂଖ୍ୟା ପତ୍ରିକା ଉନ୍ମୋଚନ ସଭା କାର୍ଯ୍ୟ, ସମ୍ବର୍ଦ୍ଧନା କାର୍ଯ୍ୟ କଟକ ଗାନ୍ଧୀ ଭବନରେ କାର୍ଯ୍ୟକ୍ରମଟି ହେଉଥିଲା। ଏ କାର୍ଯ୍ୟକ୍ରମରେ ବହୁ ଅତିଥିମାନେ ଯୋଗ ଦେଇଥିଲେ ଏବଂ ସାହିତ୍ୟ ଆଲୋଚନା କେବଳ ଏଥିରେ ଥିଲା ନାରୀମାନଙ୍କର ଭୂମିକା ସମାଜରେ, ସେ ବିଷୟରେ କବିତା ଆସର, କେବଳ ନାରୀମାନଙ୍କ ଉପରେ କବିତା ଆସର ହେଇଛି ଏବଂ ଆଜି ଯେଉଁମାନେ ଅତିଥି ଥିଲେ, ସେମାନେ କେବଳ ବକ୍ତବ୍ୟ ରଖିଛନ୍ତି ନାରୀମାନଙ୍କ ଉପରେ। ତେଣୁ ମୁଖ୍ୟ ଥିଲା ନାରୀମାନେ କିଭଳି ସୁରକ୍ଷା ଭାବରେ ରାସ୍ତାରେ ରାତି 8ଟା ପରେ ଚାଲିପାରିବେ, ସେଇଟା ସମସ୍ତେ ସ୍ୱର ଉତ୍ତୋଳନ କଲେ ସେଇଟା ସମ୍ଭବ ହେବ। ନାରୀମାନଙ୍କୁ ସୁରକ୍ଷା ଦେବା, ସେମାନେ ଯେମିତି ଯାଇପାରିବେ, ଏଇ ସୁରକ୍ଷା ଧୀରେ ଧୀରେ କମିଯିବ, ଅଭ୍ୟାସରେ ପରିଣତ ହେଇଯିବ। ତେଣୁ ନାରୀମାନେ କେତେ ଆଗକୁ ଯାଇପାରିଛନ୍ତି, ତାରି ଉପରେ ଆଲୋଚନା ହେଇଥିଲା। ମୋ ମତରେ, ବ୍ୟକ୍ତିଗତ ମତ ଭାବରେ କହିବି, ଆଜି ପରିକଳ୍ପନା ନାରୀ ଭିତ୍ତିକ ଯେଉଁ ପତ୍ରିକାର ଉନ୍ମୋଚନ ହେଇଛି, ଓଡ଼ିଶାର ପ୍ରତ୍ୟେକ ସାହିତ୍ୟ ସଭାରେ ଯଦି ଏଇଭଳି ନାରୀମାନଙ୍କ ଉପରେ ଆଲୋଚନା ହୁଏ, ପତ୍ରିକା ଉନ୍ମୋଚନ ହୁଏ, ନିଶ୍ଚିତ ନାରୀମାନଙ୍କୁ ସମ୍ମାନ ମିଳିବ, ଆଗକୁ ଯାଇପାରିବେ। ଏବଂ ଯେତେ କବିତା ପାଠ ହେଉଛି, ନାରୀମାନଙ୍କ ଉପରେ କିଛି କବିତା ଆଣି ଆଲୋଚନା କଲେ ନିଶ୍ଚିତ ଆମ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ନାରୀମାନେ ଆଗକୁ ଯାଇପାରିବେ ବୋଲି ମୋର ବ୍ୟକ୍ତିଗତ ଭାବରେ ମତ ପ୍ରକାଶ କରୁଛି। ଏବଂ ଏହାକୁ ଆଗକୁ ନେବା ପାଇଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେତେ ପ୍ରଚାର ପ୍ରସାର କରିବେ, ନାରୀମାନେ ସେତେ ଆଗକୁ ଯିବେ ବୋଲି ଆଶା ରଖୁଛି। ଏବଂ ଆଉ ଗୋଟିଏ କଥା କହିବି, ଯେଉଁ ଡିଙ୍ଗରି ପିଟୁଛନ୍ତି 33%, ସମସ୍ତେ କହୁଛନ୍ତି ପୁରୁଷ ନାରୀ ସମାନ। ତେଣୁ ଆମେ ଆଶା ରଖୁଛୁ, ଏଇଟା ଯଦି 50% ଯଦି ସଂରକ୍ଷଣ ହୁଏ, ତା ନାରୀ ସେଇଦିନ ତାଙ୍କର ସ୍ୱାଧୀନତା ପାଇବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।